ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ନମ୍ବର 1, ସ୍ନାନ କରିବା ପରେ କପାଳରେ ତିଳକ ଧାରଣ କରିବା ଉଚିତ। ଏହା ଶୁଭ ହେବା ସହିତ ଆଜ୍ଞା ଚକ୍ର ଜାଗ୍ରତ ହୋଇଥାଏ। ନମ୍ବର 2, ପୂଜା ପାଠ କରିବା ସମୟରେ କିମ୍ବା ଶୁଭ କାର୍ଯ୍ୟ କରିବା ସମୟରେ ପୂର୍ବକୁ ମୁଖ କରି କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 3, ପୂଜା ପାଠ କିମ୍ବା ଧର୍ମ ଅନୁଷ୍ଠାନ କରିବା ସମୟରେ ହାତରେ କୁଶ ଧାରଣ କରିବା ଉଚିତ। ଏହାଦ୍ୱାରା ମନରେ ଏକାଗ୍ରତା ବୃଦ୍ଧି ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ କିଛି ସମୟ ଠାକୁରଙ୍କ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ନିଷ୍ଠା ଆଉ ପବିତ୍ରତା ପ୍ରାପ୍ତ ହୋଇଥାଏ, ତାହା ସହିତ ଆଚରଣରେ ସଂଯମତା ଆସିଥାଏ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଯଦି ଆମର ଏହି ଅନୁଚିନ୍ତା ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 5ରେ ରହିଛି। ନମ୍ବର 5, ଧ୍ୟାନ କରିବା ସମୟରେ ମାଳ ଗଡ଼େଇବା ମଙ୍ଗଳକାରୀ ହୋଇଥାଏ ଏବଂ ମନ ସ୍ଥିର ହେବା ସହିତ ସମର୍ପଣ ଭାବ ଜାଗ୍ରତ ହୋଇଥାଏ। ନମ୍ବର 6, ତୃତୀୟ ନେତ୍ର ଥିବା ଦେବାଦେବୀଙ୍କୁ ଭକ୍ତି ଆଉ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିବା ଅବିଳମ୍ବେ ସମସ୍ୟାର ସମାଧାନ ହୁଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 7, ସମସ୍ତ ଶୁଭ କାର୍ଯ୍ୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଥାଏ। ନମ୍ବର 8, ମହୋଦଧି ଅଥବା ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଶୁଭ ମଙ୍ଗଳକାରୀ ହେବା ସହିତ ପାପ ତାପ ଆଦି ନଷ୍ଟ ହୋଇଯାଇଥାଏ। ନମ୍ବର 9, ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେଉଥାଏ ଆଉ ପର ଜନ୍ମରେ କୁକୁର ଜନ୍ମ ହୋଇଥାଏ ଏବଂ ମୃତ୍ୟୁ ପ୍ରାପ୍ତ ହୋଇଥାଏ। ନମ୍ବର 10, ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମସ୍ତିଷ୍କର ଶକ୍ତି କ୍ଷୀଣ ହୋଇଥାଏ। ନମ୍ବର 11, ଦିନରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ନମ୍ବର 12, ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅଣ୍ଡକୋଷର ପ୍ରଭାବିତ ହୋଇଥାଏ। ନମ୍ବର 13, ଏହା କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଭିଡ଼ିଓ ଆଉ ସାଧୁବାଣୀ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ, ଆଉ କେଉଁ ସ୍ଥାନରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ। ନମ୍ବର 13, ପିନ୍ଧୁଥିବା ଗଞ୍ଜି ଗାମୁଛା ଚିରିଗଲେ କେବେ ବି ସିଲେଇ କରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 14, ପ୍ରତ୍ୟେକ ଦିନ ପ୍ରାତଃ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର କାନ୍ତି ବୃଦ୍ଧି ହେବା ସହିତ ରୋଗମୁକ୍ତ ହୋଇଥାଏ। ନମ୍ବର 15, ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟଦେବଙ୍କୁ ପ୍ରଣାମ କରିବା ଉଚିତ ଏବଂ ମଙ୍ଗଳକାରିଣୀ ହୋଇଥାଏ, ବାଧା ବିପଦରୁ ମୁକ୍ତି ହୋଇଥାଏ। ନମ୍ବର 16, ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା, ଭୋଜନ କରିବା ନିଷେଧ ହୋଇଥାଏ ଏବଂ ରାତିରେ ଓଦା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାରେ ବହୁତ ସମ୍ଭାବନା ହୋଇଥାଏ। ନମ୍ବର 17, ଭଲ ରୋଜଗାର କରିବା ପରେ ଯଦି ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ସଞ୍ଚୟ ବୃଦ୍ଧି ହୋଇଥାଏ। ନମ୍ବର 18, ସପ୍ତାହକୁ ଥରଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ, କଳି ଝଗଡ଼ା ହୋଇନଥାଏ। ନମ୍ବର 19, ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ଶୁଦ୍ଧ କେଶର ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଧନ ଲାଭର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 20, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲ ଦୀପ ଜାଳିବା ଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛିଟି ଅନୁଚିନ୍ତା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।